ଆଜି ଜାଣିବା ଗାଈର ଆତ୍ମକାହାଣୀ। ମୋ ନାମ ଗୌରୀ। ମୁଁ ବାସନପୁର ଗାଁରେ ବାସ କରୁଛି। ମୁଁ ଆମ ପରିବାରଙ୍କୁ ବହୁତ ଭଲ ପାଏ। ସେମାନେ ମୋତେ ସବୁଦିନ ଘାସ ଖାଇବାକୁ ଦିଅନ୍ତି, ଭଲ ମଧ୍ୟ ପାଆନ୍ତି। ମୁଁ ତାଙ୍କ କ୍ଷତିରେ କାମ ମଧ୍ୟ କରିଥାଏ, କ୍ଷତିରେ କାମ ମଧ୍ୟ କରିଥାଏ। ମୁଁ ସେମାନଙ୍କୁ ମଧ୍ୟ ସବୁଦିନ କ୍ଷୀର ପ୍ରଦାନ କରିଥାଏ। ମୋର ଗୋଟେ ଛୋଟ ବାଛୁରୀ ମଧ୍ୟ ଅଛି, ତା ନାମ ଚୁମ୍କି ଅଟେ। ମୋତେ ସେମାନେ ବହୁତ ଯତ୍ନରେ ରଖିଛନ୍ତି ମଧ୍ୟ। ମୁଁ ମୋ ପରିବାର ବହୁତ ଗରିବ। ମୁଁ ସେମାନଙ୍କୁ ସବୁଦିନ କ୍ଷୀର ଦେଲେ ସେମାନେ ତାଙ୍କୁ ବିକି ନିଜର ଗୁଜୁରାଣ ମେଣ୍ଟାନ୍ତି। ମୋର ଗୋବରକୁ ନେଇ ସେମାନେ ଜାଳେଣୀ ଓ କ୍ଷତିରେ ବ୍ୟବହାର କରିଥାନ୍ତି। ମୋତେ ସେମାନେ ନିଜ ଛୋଟ ଛୁଆ ପରି ଭଲ ପାଆନ୍ତି, ପୂଜା ମଧ୍ୟ କରିଥାନ୍ତି। ମୋର ଦେହ ଖରାପ ହେଲେ ସେମାନେ ଡାକ୍ତରଙ୍କୁ ଡାକି ଚିକିତ୍ସା ମଧ୍ୟ କରିଥାନ୍ତି। ମୋ କାହାଣୀ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।